ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସବୁ ସାଙ୍ଗମାନେ କ'ଣ କରୁଛ? ସବୁ ଭଲ ନା ନାହିଁ? ମୁଁ ତ ପୁରାପୁରି ଭଲ ଅଛି। ଆଉ ମୁଁ ତ ଏମିତି ଖାଲି ବସିଥିଲି। ଆଉ ଆଉ ଆମର ପୁରୀରେ ଆଜି ସକାଳୁ ସକାଳୁ ଦୁନିଆ ବର୍ଷା। ଆଜି ଏତେ ଜୋରେ ବର୍ଷା ଯେ ଦାଣ୍ଡରେ ଆଜି ଦୁନିଆ ପାଣି। ମାନେ ଆମର ମାନେ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ସ୍ନାନ ବେଦୀରେ ଗାଧୋଇ ସାରିକି ଯେତେବେଳେ ଅଣସର ଗୃହକୁ ଗଲେ, ତା ଦେବସ୍ନାନ ପୂର୍ଣ୍ଣମୀ ବାସି ଦିନଠୁ ଏତେ ବର୍ଷା ଯେ ମାନେ ମୁଁ ଆଉ କ'ଣ ବା କହିବି। ଆଉ ଆପଣମାନେ ତ ଦେଖୁଥିବେ ସବୁ ନ୍ୟୁଜ୍ ମାନଙ୍କରେ। ଆଉ ମୁଁ ପୁରୀରେ ବର୍ଷା କଥା ତ ଆପଣଙ୍କୁ ନ୍ୟୁଜ୍ରେ ଦେଖାଉନଥିବ, କେତେବେଳେ କେମିତି ଦେଖାଇ ଦେଉଛି। କିନ୍ତୁ ଆମର ପୁରୀ ଡେଲି ବର୍ଷା ହେଉଛି। ସକାଳୁ ସବୁଦିନ ବର୍ଷା ହେଉଛି, କେତେବେଳେ ଉପରଳା ବର୍ଷା ହେଇଯାଉଛି, ମାନେ ମାନେ ଠିକ୍ ଠିକଣା ହିଁ କିଛି ନାହିଁ। ଆଉ ହେଲା ଏମିତି ସବୁ। ଆଉ ଏମିତି କାମଧନ୍ଦା କିଛି ନାହିଁ, ଏମିତି ବସିଥିଲି। ଆଉ କଲେଜ ଫଲେଜ ତ କିଛି ହେଲେ ଖୋଲିନି। ଆଉ ମୋର ଯେବେ ଆଡ଼ମିସନ୍ ହେବ, +3ରେ ଆଡ଼ମିସନ୍ ହେଲେ ମୁଁ କଲେଜ ଯିବି କି ଯାହା କରିବି। ଆଉ ଯିବି ତ, ଯାହା କରିବି କ'ଣ, ଯିବି ତ। ଆଉ ହେଉଛି ଆପଣମାନଙ୍କୁ ମୁଁ ସେଠି ଗଲେ ଭିଡ଼ିଓ କରିକି ଦେବି, ଦେଖେଇବି। ଆଉ ବାକି ରହିଲା ଆଜି ଆପଣଙ୍କୁ ମୁଁ ତ ଆପଣମାନଙ୍କୁ ଡେଲି କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ଦେଉଛି। ସକାଳରେ ବ୍ରେକଫାଷ୍ଟରେ କ'ଣ ହେଲା, ସନ୍ଧ୍ୟାରେ ବ୍ରେକଫାଷ୍ଟରେ କ'ଣ ହେଲା, ରାତିରେ କ'ଣ ହେଲା, ଡିନରରେ, ଲଞ୍ଚରେ କ'ଣ ହେଲା, ସବୁ ଖାଇବା ଭିଡ଼ିଓ ମୁଁ ଆପଣଙ୍କୁ ଦେଉଛି। ଆଉ ତା ସହିତ ଖାଲି ଖାଇବା ଭିଡ଼ିଓ ନୁହେଁ, ମୁଁ ଠାକୁର ପୂଜା ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଇଥିଲି ସର୍ଟସରେ, ଦେଖନ୍ତୁ। ବର୍ତ୍ତମାନ ହେଉଛି ମୁଁ ହେଲି ନ୍ୟୁ ୟୁଟ୍ୟୁବର। ବର୍ତ୍ତମାନ ହେଉଛି ମୁଁ ହେଲି ନ୍ୟୁ ୟୁଟ୍ୟୁବର। ଦେଖନ୍ତୁ, ବର୍ତ୍ତମାନ ହେଉଛି ମୁଁ ହେଲି ନ୍ୟୁ ୟୁଟ୍ୟୁବର, ନ୍ୟୁ କ୍ରିଏଟର ମୁଁ, ନ୍ୟୁ ୟୁଟ୍ୟୁବର ମୁଁ। ଆଉ ବାକି ରହିଲା ମୁଁ ମୋତେ ବି ଏତେ ବ୍ଲଗିଂ ଫ୍ଲଗିଂ ବନେଇବା ବି ମୋତେ ଏତେ ଆସେନି। ମୁଁ ବାସ୍ ୟୁଟ୍ୟୁବରୁ ଦେଖିକିରି ମୁଁ ସବୁ ଜିନିଷ କରୁଛି। ଆଉ ବାକି ରହିଲା ୟୁଟ୍ୟୁବରୁ ଦେଖିକି ମୁଁ ୟୁଟ୍ୟୁବର ହେଇଛି ବୋଲି ଆପଣମାନେ କହିବେ, ତଥାପି ବି ମୁଁ ଏତେ ବଡ଼ ୟୁଟ୍ୟୁବର ବି ମୁଁ ହେଇନି କି ମୁଁ ଏତେ ବଡ଼ ସେଲିବ୍ରିଟି ବି ମୁଁ ନୁହେଁ କି ମାନେ ଏତେ ମୋ ପାଖରେ 1K views ଆସୁଛି। ତଥାପି ୟୁଟ୍ୟୁବର ମୁଁ ମାନେ ବଡ଼ ୟୁଟ୍ୟୁବର ହେବାକୁ ମୁଁ ଚେଷ୍ଟା କରୁଛି। ଡେଲି କିଛି ନା କିଛି ଭିଡ଼ିଓ ପକାଉଛି ମୁଁ। ସେଇଥିପାଇଁ ଏଇନେ ଭିଡ଼ିଓ ବନେଇବାର କାରଣ ହେଉଛି ତ ଖାଲିଟାରେ ବସିଛି, କୁଆଡ଼େ ଯାଇନି, କାହିଁକି ଭିଡ଼ିଓଟା ନ ବନେଇବି? ବନେଇବି ତ ଯାହା ହେଲା ନା, ଭିଡ଼ିଓଟା ବନେଇଲେ ଯେତେ ଭ୍ୟୁଜ୍ ବଢ଼ିବ ମୋର ବି। ଆପଣମାନେ ଦେଖୁଥିବେ, ମୋ ଭିଡ଼ିଓକୁ ଯାଇକି ଦେଖିବେ, ମୋର ବର୍ତ୍ତମାନ ମାନେ 25 ଭ୍ୟୁଜ୍, 26 ଭ୍ୟୁଜ୍, 15 ଭ୍ୟୁଜ୍, 175ଟା ଭ୍ୟୁଜ୍। ମୋର 200 ଉପରକୁ ବି ଏପର୍ଯ୍ୟନ୍ତ ହେଲାଣି ମୋର ଗୋଟେ ବି ଭ୍ୟୁଜ୍ ଯାଇନି। ଆଉ ସବସ୍କ୍ରାଇବର୍ ବି ସେମିତି ମୋର 8, ମୋର ବର୍ତ୍ତମାନ 2 3ଟା ସବସ୍କ୍ରାଇବର୍ ବଢ଼ିଛି। 9ଟା ସବସ୍କ୍ରାଇବର୍ ବର୍ତ୍ତମାନ ମୋର ଏବେ ଅଛି। ଆଉ ବାକି ରହିଲା ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ ଯେ ସବସ୍କ୍ରାଇବ୍ କରୁନାହାନ୍ତି, ଏଇଟା ମୋତେ ଭାରି ଦୁଃଖ ଲାଗୁଛି। କ'ଣ ପାଇଁ ଆପଣମାନେ ସବସ୍କ୍ରାଇବ୍ କର ସବସ୍କ୍ରାଇବ୍ କରନ୍ତୁ ନା। ଦେଖନ୍ତୁ, ମୁଁ ମୋ ସୁବିଧା ପାଇଁ ମୁଁ କହୁନି କି ମୁଁ ସବସ୍କ୍ରାଇବର୍ ବଢ଼ା କି କ'ଣ କ'ଣ। ମୁଁ ମୋ ନିଜ ପାଇଁ କହୁନି କି ମୁଁ ନିଜ ସ୍ୱାର୍ଥ ପାଇଁକା ମୁଁ କହୁନି କି ସବସ୍କ୍ରାଇବର୍ ବଢ଼ିବା ପାଇଁକା ମୁଁ କହୁନି। ଆଉ ହେଲା 1K views ହେବ, ସବସ୍କ୍ରାଇବର୍ ବଢ଼ିବ, ସେଥିପାଇଁ ମୁଁ କହୁନି। ମାନେ ସବସ୍କ୍ରାଇବର୍ ମାନେ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବାଟା ଠିକ୍, ମାନେ କରିଦେଲେ ଟିକେ ଭଲ ବୋଲି ମୁଁ କହିବା କଥା। ମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଲେ ଟିକେ ଭଲ ବୋଲି ମୋର କହିବା କଥା, ନହେଲେ ଆଉ କିଛି ନାହିଁ। ଆଉ ହେଉଛି ଆଉ କ'ଣ କହିବି? ଆଉ ହେଲା ଭାବୁଛି, ଥିଙ୍କିଂ, ମାନେ ମୋର କିଛି କହିବା ଆଗରୁ କିଛି ଭାବେ ମୁଁ, ଏଇଟା ମୁଁ ସତ କଥା। ଆଉ ହେଲା ମୁଁ କହିବାକୁ ଚାହୁଁଛି କି ୟୁଟ୍ୟୁବ୍ ପାଇଁକା ଗୋଟେ କ'ଣ ମାଇକ୍ ମିଳୁଛି ବୋଲି ଶୁଣୁଥିଲି। ଆଚ୍ଛା, ସେ ମାଇକ୍ ତ ମାନେ ମୁଁ ପଇସା ନାହିଁ ମୋ ପାଖରେ, ଜଷ୍ଟ ମୁଁ ସେଇ ହାତରେ ମୋବାଇଲଟା ଧରିକି ବର୍ତ୍ତମାନ ଭିଡ଼ିଓ ବନାଉଛି। ଆଉ ମୋ ତ ମୋ ପାଖରେ ତ ମାଇକ୍ ସୁବିଧା ନାହିଁ କି ମୋ ପାଖରେ ତ ଟ୍ରାଇପଡ଼ ବି ମୋ ପାଖରେ ନାହିଁ। ଟ୍ରାଇପଡ଼ରେ ଧରିକି ମୁଁ ମାଇକ୍ ବନେଇବି, ଭିଡ଼ିଓ ବନେଇବି କି କ'ଣ କରିବି? ଆପଣମାନେ ଯଦି କମେଣ୍ଟରେ ଲେଖିକି ଦେଇଦିଅନ୍ତେ କି କେଉଁଠୁ କ'ଣ ଟ୍ରାଇପଡ଼ ମିଳୁଛି, କେଉଁଠୁ କ'ଣ ମାଇକ୍ ମିଳୁଛି ବୋଲି ଯଦି କହିଦିଅନ୍ତେ, ମୁଁ ଗୋଟେ ନେଇ ଆସନ୍ତି। ଆଉ ଆପଣମାନେ ଯଦି କହନ୍ତେ ତାହେଲେ ଭଲ। ଆଚ୍ଛା, ଆଉ ଆପଣମାନେ ତ ମୋ ଭିଡ଼ିଓକୁ ମାତ୍ର ଲାଇକ୍ ବି କରୁନାହାନ୍ତି। ମୋ ଭିଡ଼ିଓ କ'ଣ ଭଲ ଲାଗୁନି? ସତ କଥା କୁହ। ଭିଡ଼ିଓ ଭଲ ଲାଗୁନି ନା କ'ଣ? ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଟିକେ ଅଡ଼୍ ଲାଗୁଥିବ। କ'ଣ କରିବା, ବର୍ତ୍ତମାନ ମୁଁ ଟିକେ ନୂଆ ନୂଆ ଭିଡ଼ିଓ ବନାଉଛି ତ ଟିକେ ସେମିତି ହେବ। ଆଉ ଯେତେବେଳେ ମୁଁ ଟିକେ ପୁରାପୁରି ଭିଡ଼ିଓଟା ମୁଁ ବନେଇଦେବି ଭଲସେ, ଆଉ କିଛି ଅସୁବିଧା ହେବ ମାନେ ମୁଁ ଧୀରେ ଧୀରେ, ମୋତେ ଟିକେ ଟାଇମ୍ ଲାଗିବ ମାନେ ପୁରା ଭଲ ଭିଡ଼ିଓଟା ବନେଇବା। ତଥାପି ମୁଁ ମୋ ପାର ପର୍ଯ୍ୟନ୍ତ ଚେଷ୍ଟା କରିକି ମୁଁ ଭିଡ଼ିଓଟା ମୁଁ ବନଉଛି, ମାନେ ଅନ୍ୟମାନଙ୍କ ବ୍ଲଗର୍ ଭଳିଆ ମାନେ ମୁଁ ଭିଡ଼ିଓଟା ବନଉଛି। ଆଉ ଆଉ ଏଇଭଳିଆ ସବୁ କଥା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ମମି କ'ଣ କରୁଛି, ମା କ'ଣ କରୁଛି, ମୁଁ ଦେଖେଇ ଦେଉଛି। ଆପଣମାନେ ଦେଖୁଛନ୍ତି, ମୋ ମମି ଏଠି ରୋଷେଇ କରୁଛି, ରୋଷେଇ କରୁଛି ବର୍ତ୍ତମାନ। ସେ କ'ଣ ଏ ଯେଉଁ ବଡ଼ି ଭାଜୁଛି, ନାଇଁ ବଡ଼ି ନୁହେଁ ବା, କ'ଣ ନଡ଼ିଆ ବରା ଭାଜୁଛି। ଆଉ ଏଠି ଟମାଟୋ ତେଲ ଫେଲ ସବୁ ଅଛି। ଆଉ ରୋଷେଇ ଧୀରେ ମମି ଏପଟୁ ଟିକେ କଲୁ। ହଁ, ଇଏ ମୋ ମମି। ଆଉ କ'ଣ କ'ଣ ହେଇଛି ଆଜି କହିଲୁ ଆଇଟମ୍ରେ? କହୁନୁ। ଆଇଟମରେ ଭାତ ହେଇଛି, ଡାଲି, ଆଉ ବର୍ତ୍ତମାନ ଛୁଇଁ ଆଳୁ ତରକାରୀ ହେବ କିନ୍ତୁ ହେଇନି, ଆଉ ନଡ଼ିଆ ବରା ଅଲରେଡ଼ି ମୁଁ କରୁଛି। ଆଚ୍ଛା, ଏବେ ଶୁଣିଲେ ଆପଣମାନେ ମମି କ'ଣ ସବୁ ଆଜି ବନେଇଛି, ଆପଣମାନେ ସବୁ ଶୁଣିପାରିଲେ। ଆଉ ବର୍ତ୍ତମାନ ଏଇଟା ଆମ ଘର। ଆଉ ଏଇ ୱାସିଂ ମେସିନରେ ସଫା ହେଉଛି। ଆଉ ମୋ, ହଁ, କ'ଣ କହୁଛୁ? ରହିଥା, ଟିକେ ଡାକେ ନା, ଟିକେ ଯାଉ। ଆଉ ଏଠି ମୋ ଜେଜେମା ବସିଛନ୍ତି, ଶୋଇଛନ୍ତି। ଆଉ ଏଇଠି ହେଉଛି ବର୍ଷା ଆଜି ଏତେ ଜୋରେ ହେଇଛି ଯେ ପାଣି ଦୁନିଆ। ଆମର ଏଠି ପାଣି ଏତେ ଯେ ହେଇଛି ଯେ ପୁରା ବନ୍ୟା। ପୁରୀରେ ଆଜି ଆମର ଦୁନିଆ ବର୍ଷା, ଆମ ଶ୍ରୀକ୍ଷେତ୍ରରେ ଆଜି ଦୁନିଆ ବର୍ଷା। ସବୁଦିନ ଟିକେ ଟିକେ ଝିପିଝିପି ହେଉଥିଲା, ଆଜି ଇନ୍ଦ୍ର ଦେବତାଙ୍କର କ'ଣ ମନ ହେଲା କେଜାଣି, ଆଜି ଏତେ ଗାଳି ଦେଲେ ଯେ ଆଉ କ'ଣ କହିବି। ଆଉ ଏମିତି ସବୁ ଆଉ କଥା। ଆଉ ମୁଁ ଭାବୁଥିଲି ଆଜି କୁଆଡ଼େ ଗୋଟେ ଯିବି ବୋଲିକା, ଦେଖିଲା ବେଳକୁ ମୁଁ କହିଲି ଆଉ ଯିବି ବୋଲି ଭାବୁଥିଲି, ଆଉ କ'ଣ ଆଉ ଯିବି। ଆଉ ବର୍ଷାଟା ପକେଇଲା ନା, ବର୍ଷା ସକାଶୁ ମୁଁ ଆଉ କୁଆଡ଼େ ବାହାରକୁ ଯାଇପାରିବିନି। ଆଉ କ'ଣ ବର୍ଷା ବର୍ଷାରେ ଆଉ କୁଆଡ଼େ ବାହାରକୁ ଯିବି, କ'ଣ କରିବି? ଆଉ ଏମିତି କଥା। ମୁଁ ତ କାଲି ଆପଣଙ୍କୁ ଗୁଣ୍ଡିଚା ମନ୍ଦିର ପାଖକୁ ଯାଇ ଭିଡ଼ିଓ ଦେଇଥିଲି। ଆଉ ଏମିତି ଘରେ ବସିଥିଲି, କିଛି କାମ ନାହିଁ, ଗୋଟେ ଏମିତି ଭିଡ଼ିଓଟା ବନେଇଦେଲି ଆଉ ହେଲା। ହଉ, ଠିକ୍ ଅଛି, ଆଜି ପାଇଁକା ଏତିକି। ପୁଣି ନେକ୍ସଟ କାଲି ଆମେ ଦେଖା ହେବା। ଯଦି ହେବା ସନ୍ଧ୍ୟାବେଳକୁ ଭିଡ଼ିଓଟା ବନେଇଦେବି, ଆଉ ଗୋଟେ ଭିଡ଼ିଓ ବନେଇଦେବି, ଆଉ ଗୋଟେ ବ୍ଲଗ୍ ଆଣିବି। ତ ଏମିତି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ, ଜୟ ଜଗନ୍ନାଥ।